ପୋଲିସ ହେଉ କି ସେ ସ୍ୱାସ୍ଥ୍ୟକର୍ମୀ, ଏବେର ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ଜୀବନକୁ ବାଜି ଲଗାଇ ଲାଗି ପଡ଼ିଛନ୍ତି ଜନସେବାରେ। କିନ୍ତୁ କିଛି ଲୋକଙ୍କୁ ଏହା ଜମା ମନକୁ ପାଉନି। ସେମାନେ କିଛି ବି ବାହାନା କରି, କିଛି ଭିଡ଼ିଓର ବାହାନା କରି, କିଛି ମିଛ ପ୍ରଚାରର ବାହାନା କରି ପୋଲିସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଭଳି ସମୟରେ ଆଜି ଉଦାହରଣ ପାଲଟି ଯାଇଛି କଟକ ଶଙ୍କରପୁର ଅଞ୍ଚଳ। ପୋଲିସ ପେଟ୍ରୋଲିଂରେ ଯାଉଥିବା ସମୟରେ ହଠାତ୍ ଜଣେ ମହିଳା ଘର ବାହାରକୁ ବାହାରି ଆସିଥିଲେ ଏବଂ ପୋଲିସର ବାଟ ଓଗାଳିଥିଲେ। ପୋଲିସ କିଛି ବୁଝିବା ଆଗରୁ ମହିଳା ଜଣକ ତାଙ୍କୁ ରୋକିକରି ତାଙ୍କୁ ବନ୍ଦାପନା ଥାଳି ଆଣି ବନ୍ଦାଇବାକୁ ଆରମ୍ଭ କରିଥିଲେ। ତ ଭାବନ୍ତୁ ତ ଦେଖି, କେତେ ସୁନ୍ଦର ଏଇ ଘଟଣାଟି। ଯଦି ଆପଣ ବି ଏହିପରି ଆପଣ ଅନ୍ୟ ପୋଲିସ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମ୍ମାନ ଦେବେ, ସେମାନଙ୍କୁ ତାଙ୍କ କର୍ମର ପ୍ରକୃତ ସମ୍ମାନ ମିଳିପାରିବ। ନମସ୍କାର। India news 19।